ମୁଁ ଦିଗପହଣ୍ଡି ପ୍ରମୋଦ କୁମାର ପାଣିଗ୍ରାହୀ ଆଡ଼ଭୋକେଟ୍, ପୂର୍ବତନ ବିଜେଡ଼ି ସଭାପତି, ବର୍ତ୍ତମାନ ସୋସାଇଟି ସଭାପତି। କ'ଣ କହିବେ, ଦିଗପହଣ୍ଡିର ଯୋଉ ବାତାବରଣ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲାଣି? ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ବହୁତ ଶାନ୍ତି ଶୃଙ୍ଖଳା ଥିଲା। ଆମେ ଏଠାରେ କୌଣସି ପ୍ରକାର କେବେ ଗଣ୍ଡଗୋଳ, ଆମେ ଏତେ ରାଜନୀତି କରିବା ଭିତରେ କେବେ ଗଣ୍ଡଗୋଳର କେବେ ଆମେ ପାଇନଥିଲୁ, ପୁରା ହିଁ ନଥିଲା। ଏଠାରେ ପୂର୍ବତନ ଏମଏଲଏ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସମୟରେ କୌଣସି ପ୍ରକାର କେବେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇନଥିଲା। ତାଙ୍କର ଦେହ ଅସୁସ୍ଥ ପରେ ଏବଂ ତାଙ୍କର ଦେହାନ୍ତ ପରେ ଏଠାରେ ଯେଉଁ ପ୍ରକାର ସବୁ ସୃଷ୍ଟି, ସେ ଗତ ପଞ୍ଚାୟତ ଇଲେକ୍ସନ ପରେ ପରେ ଚାରି ଚାରୋଟି ପାଞ୍ଚଟି ମର୍ଡର ହେଇଛି ଏବଂ ବର୍ତ୍ତମାନ ଆପଣଙ୍କର ସଦ୍ୟ ଆପଣ ଦେଖୁଛନ୍ତି ଏ ହରିବନ୍ଧୁ ରେଡ୍ଡି ଗଡ଼ଗୋବିନ୍ଦପୁରରେ ତା ଉପରେ ଗୋଟେ ମରଣାନ୍ତକ ଆକ୍ରମଣ। ଏଇ ଗୋକର୍ଣ୍ଣପୁରରେ ସେ ପ୍ରହ୍ଲାଦ ଡାକୁଆ ତାଙ୍କର ଔଷଧ ଦୋକାନ ଉପରେ ଗୋଟେ ବୋମବାଡ଼ ଏବଂ ଦିଗପହଣ୍ଡି ରାଜରାସ୍ତା ଉପରେ ବୋମ୍ବାର୍ଡିଂ, ଏସବୁ ଗୁଡ଼ାଏ ଗୋଟେ ବହୁତ ଗୁଡ଼ାଏ, ମାନେ ଏଇ ପ୍ରକାର ଇଏ ଆମେ କେବେ ହେଲେ ଏଠୁ ଆଶା କରୁନଥିଲୁ। ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ଜନସାଧାରଣ ଯିବା ଆସିବା ଏବଂ ସେମାନେ ରାସ୍ତାରେ ମଧ୍ୟ ସେମାନେ ଭୟ କରୁଛନ୍ତି। ଆଉ ଦିଗପହଣ୍ଡି ଆଗ ଭଳି ଦିଗପହଣ୍ଡି ବର୍ତ୍ତମାନ ନାହିଁ। ଯଦି ପୋଲିସ ଆର ଯଦି କୌଣସି ପ୍ରକାର ବିହିତ କାର୍ଯ୍ୟାନୁଷ୍ଠାନ ନ କରେ ଏବଂ ଲାଷ୍ଟକୁ ଦିଗପହଣ୍ଡିରେ ଯେଉଁ ମାନେ ଆସିକିରି ମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆସି ବହୁତ ଦୂରାନ୍ତରୁ ଆସିକି ଲୋକମାନେ ରହୁଛନ୍ତି, ତାପରେ ଦିଗପହଣ୍ଡି ପ୍ରତି ଲୋକଙ୍କର ଆସ୍ଥା ବି ତୁଟିଯିବ।